ଜୟ ଜଗନ୍ନାଥ ସାଙ୍ଗମାନେ। ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସେମିଫାଇନାଲ୍ ମ୍ୟାଚ୍ ଥିଲା। ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରିଥିଲା, କିନ୍ତୁ ଅଷ୍ଟ୍ରେଲିଆ ଦଳର ବୋଲରଙ୍କ ବଲ୍କୁ ସାମ୍ନା କରିପାରିନଥିଲେ। ଦକ୍ଷିଣ ଆଫ୍ରିକା ଦଳର ଡେଭିଡ୍ ମିଲର 101 ରନ୍ କରିଥିଲେ। ତାଙ୍କ ସହିତ କ୍ଲାସେନ୍ 47 ରନ୍ କରି ଆଉଟ୍ ହୋଇଯାଇଥିଲେ। ଦକ୍ଷିଣ ଆଫ୍ରିକା 49 ଓଭର 4ଟି ବଲ୍ର ସମସ୍ତ ୱିକେଟ୍ ହରାଇ 212 ରନ୍ କରିବା ପାଇଁ ସକ୍ଷମ ହୋଇଥିଲା। ଏହି ଟାର୍ଗେଟକୁ ପିଛା କରିବାକୁ ଯାଇ ଅଷ୍ଟ୍ରେଲିଆ ଦଳର ଓପନର ବ୍ୟାଟ୍ସମ୍ୟାନ୍ ଟ୍ରାଭିସ୍ ହେଡ୍ 62 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକାର ବୋଲରମାନେ ୱିକେଟ୍ ନେବା ପାଇଁ ଆପ୍ରାଣ ଉଦ୍ୟମ କରିଚାଲିଥିଲେ। ଅଷ୍ଟ୍ରେଲିଆ ଦଳର 7ଟି ୱିକେଟ୍ ନେବା ପାଇଁ ସକ୍ଷମ ହୋଇଥିଲେ। ଅଷ୍ଟ୍ରେଲିଆ ଦଳ 47 ଓଭର 2ଟି ବଲ୍ରେ 7ଟି ୱିକେଟ୍ ହରାଇ ଦକ୍ଷିଣ ଆଫ୍ରିକା ଦେଇଥିବା ଟାର୍ଗେଟକୁ ପୂରଣ କରିନେଇଥିଲା। ଦଳ 215 ରନ୍ କରିଦେଇଥିଲା। ଅଷ୍ଟ୍ରେଲିଆ ଦଳ ଦକ୍ଷିଣ ଆଫ୍ରିକାକୁ 3 ୱିକେଟ୍ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ନଭେମ୍ବର 19 ତାରିଖ ରବିବାର ଦିନ ଅପରାହ୍ନ 2ଟାରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅପରାଜେୟ ଭାରତକୁ ଭେଟିବ। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳର ଟ୍ରାଭିସ୍ ହେଡ୍ ପ୍ଲେୟାର ଅଫ୍ ଦି ମ୍ୟାଚ୍ ହୋଇଛନ୍ତି।